ବୈଭବ ୱାର୍ଲଡ ୟୁଟ୍ୟୁବ୍ ଚ୍ୟାନେଲରୁ ମୁଁ ଶ୍ରୀ ଦିଲ୍ଲୀପ କୁମାର ନାୟକ। ମୁଁ ବର୍ତ୍ତମାନ ଆସି ପହଞ୍ଚି କେନ୍ଦ୍ରାପଡ଼ା ଜିଲ୍ଲାର ଅଳପୁଆ ଗ୍ରାମରେ। ଅଳପୁଆ ଗ୍ରାମରେ କାହିଁକି ଆସି ପହଞ୍ଚିଲି ନା, ସାର୍ ମୋତେ ଡାକିଲେ କି ଯିଏ ବଡ଼ ଭାଇ ମୋର ହେବେ, ମୋ ଉପର କ୍ଲାସ୍ ପଢ଼ୁଥିଲେ। ମୋର 80 ମସିହା ମାଟ୍ରିକ ହେଲେ ଭାଇଙ୍କର 79। ଆଉ ଅଶୋକ ନାୟକ, ସେ ବି ଥିଲେ ଆପଣଙ୍କର, ରିଟାୟାର୍ଡ଼ କରିଛନ୍ତି ପ୍ରିନ୍ସିପାଲ୍ ହିସାବରେ ଆପଣଙ୍କର ଇନ୍ଦୁପୁର କଲେଜରୁ, ବିରୁପା କଲେଜ ଇନ୍ଦୁପୁର, ବିରୁପା କଲେଜ ଇନ୍ଦୁପୁର। ବର୍ତ୍ତମାନ ସାର୍ଙ୍କର 36ତମ ଯେଉଁଟା କହନ୍ତି ମ୍ୟାରେଜ୍ ଆନିଭର୍ସରୀ, ବିବାହ ବାର୍ଷିକ ଉତ୍ସବ। ଆଚ୍ଛା, ଆଜି ସେ ବିବାହ ବାର୍ଷିକ ଉତ୍ସବରେ ମୁଁ ଆସିଥିଲି। ସାର୍, ଭାଇନାଙ୍କ କତିରୁ ଗୋଟେ ପଚାରୁଛି ତାଙ୍କର ବିବାହ ବାର୍ଷିକ ଉତ୍ସବ ବିଷୟରେ। ଏବେ ସିଏ ତାଙ୍କର ସମ୍ୟକ ପରିଚୟ ଦେବେ। ଭାଇନା, କୁହନ୍ତୁ, ଆପଣ ଆପଣଙ୍କ ପରିଚୟଟା ଟିକେ ଦିଅନ୍ତୁ। ମୁଁ ଜଣେ ଅକିଞ୍ଚନ ଅଧ୍ୟାପକ ଅଶୋକ କୁମାର ନାୟକ। ଘର ତ ଏଇ ଗାଁରେ, ମାଟିର ମଣିଷ। ବାପାଙ୍କ ନାଁ କ'ଣ, ମାଙ୍କ ନାଁ କ'ଣ? କୃଷ୍ଣଚନ୍ଦ୍ର ନାୟକ, ସରସ୍ୱତୀ ପ୍ରଧାନ। ଡାକ ନାଁ ମୁଷା। ଏବେ କୁହନ୍ତୁ, ଆପଣଙ୍କର 36 ବର୍ଷ ଯେଉଁ ଆଜି ପୂରଣ ହେଇଗଲା, ଭାଉଜଙ୍କୁ 36 ବର୍ଷ ତଳେ ତାଙ୍କ ହାତ ଧରି ତାଙ୍କୁ ତାଙ୍କ ଗାଁରୁ ଆପଣଙ୍କ ଗାଁକୁ ଆସିଥିଲେ। ଆମର ଯେଉଁ ସିଷ୍ଟମ୍ ରହିଛି, ଆପଣ ବର ହେଇକି ଗଲେ, ଆପଣଙ୍କ ବାପା ମା ଠିକ୍ କଲେ, ଆପଣ ବର ହେଇକି ଗଲେ, ତାଙ୍କୁ 36 ବର୍ଷ ତଳେ ଆପଣଙ୍କ ଘରକୁ ଆଣିଲେ। ଆପଣଙ୍କ ଘରର ଚାଲିଚଳନ ହିସାବରେ ତାଙ୍କୁ ମଧ୍ୟ ଚଳାଇଲେ। ଏବେ ଆପଣ କୁହନ୍ତୁ, 36 ବର୍ଷ ଭିତରେ ଆପଣଙ୍କର ଯେଉଁ ଅନୁଭୂତି ଗୁଡ଼ିଏ, ଆପଣ କ'ଣ କହିବେ ସେଇଟା କୁହନ୍ତୁ। ଆଜି ଆପଣ କାହିଁକି, ଆପଣ ଆଗରୁ କ'ଣ 36 ବର୍ଷ ହେଲାଣି, ଆପଣ କେବେ ଏଇଭଳି ଆନିଭର୍ସରୀ ପାଳନ କରିଥିଲେ କି? ଏତେ ବଡ଼ ଧରଣ କରିନଥିଲି। ଆଉ ପ୍ରତ୍ୟେକ ବର୍ଷରେ ମୁଁ କିଛି କିଛି ପଇସା ଦେଇଦିଏ, ଏମିତି ଛୋଟ ମୋଟ ଘଟଣା ଘଟେ। ଆଉ ଏତେ ଅଧିକ ଭାବରେ ମୁଁ ଲକ୍ଷ୍ୟ କଲି, ହୁଏତ ଏଇ 36 ବର୍ଷ ହୁଏତ ଶେଷ ହେଇ ବି ପାରେ। ସେ ତ ତାଙ୍କର ନିର୍ଦ୍ଦେଶରେ ହେବ। କିନ୍ତୁ ମୁଁ ଭାବେ ଯେ ଭଲ ପାଇବା ଭଲ ପାଇବା। କିନ୍ତୁ ଏବେ ବି ମୁଁ ମୋର ବାହାଘର ଫଟୋ ଆ ଭିତରେ ବି ଅଛି। ମୁଁ ଯେତେବେଳେ ଏବେ ଯାଇଥିଲି, ସେ ମୟୂର ପାଣିରେ ଏବେ ବି ଅଛି। ତାକୁ ମୋ ମୋବାଇଲରେ ସାଇତି ରଖିଛି। ମୁଁ କିଛି ବାହାର କରିପାରିବି? ନା, ଫଟୋ ଦ୍ୱାରା କେହି ବୁଝିବ? ମୋ ପ୍ରଶ୍ନ ଆପଣ ଆଉ ଗୋଟେ ପ୍ରଶ୍ନ ଯୋଉଟା ଥିଲା। 36 ବର୍ଷର ବୈବାହିକ ଜୀବନ ଭିତରେ ତମେ କେତେ ତମ ବୈବାହିକ ଜୀବନକୁ ସୁଖମୟ କରିଛ, ଏଇ କଥା ପ୍ରଶ୍ନ। ମୋର ମନେ ହେଉଛି, ଯଦି କେହି ସଫଳ ସ୍ୱାମିତ୍ୱ ଆଉ ସିଏ ତାର ଭଲ ପାଇବା, ମୁଁ ଭାବୁଛି ବୋଧେ ବିରଳ। ଅନ୍ୟ ଲୋକମାନେ ବୁଝନ୍ତି ଯେ ଆଙ୍କ ଭିତରେ ଏକଦମ ସାଂଘାତିକ ବଡ଼ ଧରଣର ଯୁଦ୍ଧ ଚାଲେ। ତାହା ମଧ୍ୟ ସତ୍ୟ। ସିଏ ହେଉଛି ଭଲ ପାଇବାର ବୁଝାମଣା। ଆଉ ମୁଁ ମୋର ମନେ ହେଉଛି, ଏବେ ବି ମାରଧର କରିଛି, ଏବେ ବି ଏପଟେ ତାର ଦାଗ ଶୁଖି ନାହିଁ, କିନ୍ତୁ ତଥାପି ସେ ମୋତେ ଭଲ ପାଏ। ମୁଁ ସେ ଯେତିକି ଭଲ ପାଏ, ମୁଁ ତାଠାରୁ ତାକୁ ଅଧିକ ଭଲ ପାଏ। ନାଇଁ, ଆଉ ଗୋଟେ କଥା କହିବି, ଆପଣ ଯେଉଁଟା ନିଜେ ଅନୁଭବ କରୁଛନ୍ତି, କଥା ହେଉଛି ଶ୍ରଦ୍ଧାରେ ଏଠି ମୁଁ ସବୁବେଳେ ଆପଣଙ୍କର କହିଥାଏ। ସମସ୍ତେ ବଶୀଭୂତ ହେଉଛନ୍ତି। ଜଣେ ତା ଘର ଛାଡ଼ିକି, ଶୁଣନ୍ତୁ ଭାଇ, ଜଣେ ତାଙ୍କ ଘର ଛାଡ଼ିକି ଆପଣଙ୍କ ପାଖକୁ ଆସୁଛନ୍ତି। ଆପଣ ସେ ଶ୍ରଦ୍ଧା ଜିନିଷଟାର ମାନେ କ'ଣ? ଆପଣ ଜଣେ ରିଟାୟାର୍ଡ ଗୋଟିଏ ଶବ୍ଦରେ କହିଲେ ଲୁହ ଯେତେବେଳେ ଗଡ଼ି ପଡୁଛି, ବାସ୍ତବ। ନା, ଆପଣ ଅନୁଭବ କରିଛନ୍ତି, ମୁଁ ମନା କରୁନି, ଆପଣ ନାଇଁ, ଅନୁଭବ ଭଲ କରୁଛନ୍ତି। ପାଆନ୍ତି ଆଉ। ନିଶ୍ଚିତ ନିଶ୍ଚିତ, ସେଇଟା ନହେଲେ ଦୁଇଟି ଲୁହଟା ପୁଅ ଆସିବ। ଦୁଇଟି ପୁଅ, ସଂସାର, ଏତେ ବାଟ ଯାଇଥାନ୍ତା କେମିତି? ଆଚ୍ଛା, ଆଉ ଗୋଟେ କଥା ଆପଣ କୁହନ୍ତୁ, ଆପଣ ଦୁଇଟି ପୁଅ ଆପଣଙ୍କର। ଆଚ୍ଛା, ଆପଣ ସମାଜକୁ ବି, ସମାଜରେ ଆପଣଙ୍କର ବହୁତ ନାଁ ବି ଅଛି। ତେଣୁକରି ଆପଣ ସମାଜରେ କ'ଣଟା କଲେ, ଆପଣ ଅନୁଭବ ଯେଉଁ କରୁଛନ୍ତି, କ'ଣଟା କଲେ ଆହୁରି ସମାଜଟା ଉପରକୁ ଯିବ ଏବଂ ପରିବାର ବି ଉପରକୁ ଯିବ, କ'ଣ ଆପଣଙ୍କର ଗୋଟେ ସେ ଜିନିଷଟା କୁହନ୍ତୁ। ଏବଂ ବାବା ବି ଆପଣଙ୍କ ପାଖରେ ଯେଉଁ ଅଛନ୍ତି, ମୁଁ ଜାଣିଛି ପାଦୁକା ବାବା ଆପଣଙ୍କୁ ବହୁତ ଭଲ ପାଆନ୍ତି, ଯାହା ମୁଁ ଆଜି ଗୋଟାଏ ଦିନରେ ଅନୁଭବ କରିଛି। କାହିଁକିନା କଥାବାର୍ତ୍ତାରୁ ସାର୍ଙ୍କର ମଧ୍ୟ ସେଠି ଅବଶ୍ୟ କଥାବାର୍ତ୍ତାରୁ ମୁଁ ଜାଣିନଥିଲି ଯେ ସାର୍ଙ୍କର ସ୍ତ୍ରୀ ବିୟୋଗ ହେଇଯାଇଛି ବୋଲିକି। କିନ୍ତୁ ସେ ତ ଅତି ବର୍ତ୍ତମାନ ନିଜେ ବି କାନ୍ଦୁଛନ୍ତି। କାହିଁକିନା ପ୍ରକୃତରେ ଅର୍ଦ୍ଧାଙ୍ଗିନୀ ଯେତେବେଳେ ଥିବ, ଅର୍ଦ୍ଧା ଅଙ୍ଗ ସିଏ, ଯଦି ଅର୍ଦ୍ଧାଙ୍ଗିନୀ ଏପଟ ସେପଟ ହେଇଯିବ, ସାର୍ ନିଶ୍ଚିତ ବହୁତ ଦୁଃଖରେ ଅଛନ୍ତି। ତ ଆପଣ ଆଉ ଗୋଟେ କଥା ଆଜି ଦିନ କୁହନ୍ତୁ ବା କ'ଣ ଆପଣ ମନ ଭିତରେ ଭାବନ୍ତୁ, କହିବା ବି ଦରକାର ନାହିଁ। ତ ସଂସାରର ମାନେ କ'ଣ, ସଂସାରର ଆଗକୁ କେମିତି ଯିବେ ଏବଂ ସଂସାର ସୁଫଳ ସଂସାର କାହାକୁ କୁହାଯାଏ, ତାକୁ ଆପଣ ଯଦି ନିଜେ ଅନୁଭବ କରିବେ, ଯଦି କହିପାରିବେ, ମୋର କିଛି କହିବାର ନାହିଁ। କିନ୍ତୁ ନ କହିଲେ ମଧ୍ୟ କିଛି ଅସୁବିଧା ନାହିଁ। କିନ୍ତୁ କଥା ରହୁଛି ଘର ସଂସାର। ସଂସାର, ବିବାହ ହେଉଛି ଏକ ସଂସ୍କାର। ବିବାହ ହେଉଛି ଏକ ସଂସ୍କାର। ତାକୁ ଯିଏ ବୁଝେ, ବିଶେଷ ଭାବରେ ଉଭୟ ଉଭୟଙ୍କୁ ବହନ କରିବା କାହିଁକିନା ଆପଣ ଯେଉଁ ବୃତ୍ତିରେ ଥିଲେ ଆଜିକା ଡେଟ୍ରେ ଯେଉଁ ବିବାହ, ହଁ, ସେ କୁହନ୍ତୁ। It is only a recognized prostitution only, nothing else. ଆଜିକା ସମାଜରେ ଯେଉଁ ବିବାହ ହେଉଛି, ମୋ ବ୍ୟକ୍ତିଗତ ମତ, ସିଏ ହୁଏ ତାକୁ ଗ୍ରହଣ କରିପାରି ବା ନ କରିପାରେ, it is a recognized prostitution only. ସାମ୍ପ୍ରତିକ ପରିସ୍ଥିତିରେ ଯେତେ ବିବାହ ସବୁ ସବୁ ସଂଗଠିତ ହେଉଛି, ରେୟାର, କେଉଁଠି ରେୟାର ଅଫ୍ the ରେୟାରେଷ୍ଟ ବିବାହ, ବିବାହ ସଂସ୍କାର ଇଏ ଗୋଟେ ସଂସ୍କାର ଭାବରେ ତାକୁ ନିଆ ହେଇ ନ ନିଆ ହେଉନାହିଁ। ମଦ, ମାତ୍ସର୍ଯ୍ୟ ପାଖରୁ ଆରମ୍ଭ କରିକି ଲୋଭ, ଡାଉରି, ଦବା ନେବା, ଯେଉଁଠି ବି ରାଜଜୋଟକ ହେଉଛି, ମୁଁ ଜଣେ ଆଷ୍ଟ୍ରୋଲୋଜର ଭାବରେ ଲକ୍ଷ୍ୟ ବି କରୁଛି, ଯେଉଁଠି ରାଜଜୋଟକ ସେଠି ମଧ୍ୟ ଖୁବ୍ କମ୍ ଜିନିଷ ଡାଇଭର୍ସ ହେଉଛି। ତାର ଏକମାତ୍ର କାରଣ ହେଉଛି ସୁନା, ଟଙ୍କା, ଟଙ୍କା ବା ଏଇଭଳି ବିଭିନ୍ନ ପ୍ରକାର ଯେଉଁ ଜିନିଷ ଆମେ ଗୋଟେ ନାରୀକି କଥା ଆକୃଷ୍ଟ ଭଲ କରେ। ଲାଗିଲା ଶୁଣିକି ଯେ ଅଶୋକ ପୁରା କାନ୍ଦି କହିଲେ ଯେ ଗୋଟେ ରହିଯିବ, ଯେତେବେଳେ ତମେ ନିଜକୁ ଦେଖିବ ମୁଁ ତା ପ୍ରତି ଅବହେଳା କରିଛି ବା ମୋ ପାଖରେ କେତେ ଭୁଲ ଅଛି, ଯାହା ଉପରେ ରାଗୁଛି, ମୋର ପ୍ରକୃତରେ ତା ପ୍ରତି ଅବହେଳା ଅଛି ନା ମୁଁ ଭୁଲ? ନା, ମୁଁ ମୋର ଆଉ ଦ୍ୱିତୀୟ କଥା ହେଉଛି, ହେଇପାରେ। ଦ୍ୱିତୀୟ କଥା ହେଉଛି, ମନେ ରଖିବ, ସବୁବେଳେ ନିଜକୁ ଭାବିବ ମୁଁ ଅଶୋକ ନାୟକ ରାଗୁଛି। ଯଦି ଅଶୋକ ନାୟକ ଭୁଲି ଯାଇକି ରାଗିବ, ତାହେଲେ ତମେ ରାକ୍ଷସରେ ପରିଣତ ହେଇଯିବ। ତମେ ମନ ଭିତରେ ରଖିବ ମୁଁ ଅଶୋକ ରାଗୁଛି, କିନ୍ତୁ ଏତିକି ଆଜି ପର୍ଯ୍ୟନ୍ତ ତାପରେ କାହିଁକି ରାଗିବେ? ନିଜ ସଂସାର ତ, ନିଜ ସ୍ତ୍ରୀ, ନିଜ ପିଲା, ତାଙ୍କ ଉପରେ କାହିଁକି ରାଗିବେ? ନା, କେବଳ ଗୋଟିଏ ଯାହା ବାସ୍ତବତା ତାହା ମଧ୍ୟ ମୁଁ ପ୍ରକାଶ କରିବାର ଚିନ୍ତା ପ୍ରକାଶ କରିବି ନାହିଁ। ମୋ ବୋଉର ଯେଉଁ ଆଚରଣ, ଯିଏ ଯେଉଁମାନେ ବନ୍ଧୁ ଆସନ୍ତି ସେମାନଙ୍କୁ ସତ୍କାର କରିବାର ଯେଉଁ ଗୁଣ, ମୋ ବଡ଼ ଭଉଣୀ ପ୍ରେମ, ନିର୍ମମର ଆଉ ଗୋଟେ ଦାଦା ଝିଅ ଭଉଣୀ ଆଉ ମୁଁ ସବୁବେଳେ ସେ କଥାଟା କରିଥାଉ। କିନ୍ତୁ ମୁଁ ଟିକେ ଅଭାବ ଲକ୍ଷ୍ୟ କରିଥାଏ, ତା ଭିତରେ ଟିକେ କାର୍ପଣ୍ୟ ଅଛି, ସେଇଥିପାଇଁ ମୋର ରାଗ ହୁଏ, ଆଉ କିଛି ନୁହେଁ, ଅନ୍ୟ କୌଣସି କାର୍ଯ୍ୟ ନୁହେଁ। ଆଉ ନାଇଁ ନାଇଁ, ମୁଁ ଆଉ ଗୋଟେ କଥା କହିବି, ଶୁଣନ୍ତୁ। ସେ ଆପଣ ସେଇଟା ଆପଣ ଯଦି ଭାବୁଥିବେ, କାହିଁକିନା ଶରୀର ବି ସମସ୍ତଙ୍କର ସବୁବେଳେ, ଆପଣ ଯଦି ଆଜି 10ଟା ଲୋକ ଆଣି ଘରେ ପୁରେଇ ଦେବେ, ସେ ତାକୁ ସେଗୁଡ଼ା ସବୁ କରିକି ତାକୁ ଦବାଟା ରାତି 4ଟାରେ ହଁ, କୁହନ୍ତୁ ସାର୍। ସେ ମୋ ଭାଇ ସେ ମୁଁ କହିବି, ମୁଁ answer କରୁଛି। 30 ସେକେଣ୍ଡ ଯେ କହିବି। ଗୋଟେ ଗୋଟେ ସ୍ୱାମୀ, ଯେଉଁ ସ୍ୱାମୀ ହେବ ଧର ଆଜି ସହଧର୍ମିଣୀର ଶୁଣ, ଯୋଉ ଆଜିର ଆଜିର ଏଷ୍ଟିମେଟ୍ ତାଙ୍କର 15 ଲକ୍ଷ ଖର୍ଚ୍ଚ ହେଇଛି, ହେଲା ନା? 15 ଲକ୍ଷ, 15 ଲକ୍ଷ ଗୋଟେ ତାଙ୍କ ବିବାହ ଉତ୍ସବ ସେ ଖର୍ଚ୍ଚ କରୁଛନ୍ତି। ତେଣୁ ଗୋଟେ ସ୍ତ୍ରୀ ସୁନାଟା କ'ଣ ଅଧିକା ହେଇଛି। ଗୋଟେ ସ୍ତ୍ରୀ ଚାହିଁବ ଯେ ଆଜି ମୋ ପାଇଁ 15 ଲକ୍ଷ ଖର୍ଚ୍ଚ କରିଦିଅ? ସେ ଚାହେଁ କ'ଣ ନା ଯଦି ମୁଁ 2000 କି 2 ଲକ୍ଷ ଲକ୍ଷରେ ହେଇଗଲେ ପଇସାଟା ଆମର ରହିବ ଛୁଆଙ୍କ ପାଇଁ। ସେ ସେଇଭଳି ଭାବରେ ଆଙ୍କୁ କମ୍ପ୍ଲେନ୍ କରିଥିବେ ଯେ ଅନ୍ନେସେସରି କାହିଁକି ଏଭଳି ଜିନିଷ ଗୁଡ଼ା ହେଉଛି। ତେଣୁ ସେ କହିଥିବେ। ତେଣୁ ସେଠି କ'ଣ ମାନିବାର ଥିଲା? ସ୍ତ୍ରୀ କଥା ମାନିବାର ଥିଲା ନା ମୋ ବୟସଟା ନା, ଦେଖିବା? ସେଇଥିପାଇଁ ସାର୍ ଟିକେ ଆଗରୁ ମୁଁ କହିଲି, ପ୍ରତିଦିନ ସନ୍ଧ୍ୟା ରାତିରେ ଯଦି ଏକତ୍ର ଭୋଜନ କରାଯାଏ, ହଁ ପରିବାର ବିଷୟରେ ଆଲୋଚନା କରାଯାଏ, ଏତେ ଜିନିଷ ଅସୁବିଧା ହବ କଥା ନାହିଁ। ହେଉଛି ଆମେ ସେଇଟା ସେ ହେଇପାରୁନି ଲାଇଫରେ ଘରେ। ତାଙ୍କୁ ସେୟାର କରୁନା, ତାଙ୍କ ମତଟାକୁ ସେୟାର କରୁନା। ସେଇଟା ଏ ଘରେ ଆଦୌ ହେଇପାରୁନି। ଆପଣ ମୁରବି, ଆପଣ ମୁରବି, କାହିଁକି ହେଇପାରିବନି? ହେଇପାରୁନି। ଆପଣ ମୁରବି। ନାଇଁ ନାଇଁ, ହେଇପାରୁନି। ତମେ ସେଇ କଥାଟା ସେୟାର କରୁନା ତା ସହିତ ଯେ ମୋ ସ୍ତ୍ରୀ କ'ଣ ଚାହୁଁଛି ଆଉ ମୁଁ କ'ଣ। ନାଇଁ, ଆଜିଠୁ ଶପଥ ନିଅନ୍ତୁ, ହେଇପାରୁନାହିଁ ବୋଲି ନୁହଁ, ଆପଣ ଆଜିଠୁ ଶପଥ ନିଅନ୍ତୁ, ହେଇପାରିବ। କାହିଁକିନା ଆପଣ ମୁରବି। କାହିଁକିନା ଆପଣ ଗୋଟେ ଛୋଟ ଚାକିରିରେ ନଥିଲେ, ଆପଣ ଯେଉଁ ଚାକିରିରେ ଥିଲେ ଆପଣଙ୍କର ପଇସାର ଅଭାବ ନାହିଁ, ଆପଣଙ୍କର ଜ୍ଞାନର ଅଭାବ ନାହିଁ। କିନ୍ତୁ ଆପଣ ଯଦି ଏକଥା କହିବେ, ମୁଁ କେବେ ଏକଥା ଆଶା କରୁନି ଆପଣଙ୍କୁ। ନା ନା, ମଟ ବନ୍ଦ କରିଦେଇଛି, ଯା ମଟ ବନ୍ଦ କରିଦେଇଛି। ମୁଁ କାହା ଉପରେ ମୋର ମୁରବିତ୍ୱ, ମୋର ନିଜତ୍ୱ ବା ମୋର ଇଚ୍ଛାକୁ ଜବରଦସ୍ତ ଥୋପିବାକୁ ଚାହେଁ। ଜୀବନ ଭରି ଏହା କରେ। କଥା ହେଉଛି ତା ଜୀବନଟା ବହୁତ ବହୁତ ଭଲ ପାଇଛି, ଏଟା କଥା। ଯାହା ଯାଇଛି ସାର୍ ଯାଇଛି, ଏବେ ନାଇଁ ନାଇଁ, କଥା ହେଉଛି ଯୋଉଠି କେବେ ସେ ଧର ମୁଁ କେବେ ବଞ୍ଚି ନାହିଁ ମୋ ତା ପରିବାର ଜୀବନ ପାଇଁ। ଭିତରେ ସ୍କୁଲ କରିଛି, ସ୍କୁଲ କଥା ରାମ ମନ୍ଦିର କରିକି କିଛି ନା ନା, ସବୁ କାମ ଫାଇଦା କୋଉଟା ଆସୁନି। କୋଉଟା ବାକି? ନାଇଁ ନାଇଁ, କଥା ସବୁ ହେଉଛି complete। ଯେ ଯାହା ଆଜୀବନରେ ତାଙ୍କ ଲାଇଫରେ ହରେଇଛନ୍ତି, ଯେତିକି ପଇସା କୌଣସି ବ୍ୟକ୍ତି ହରେଇବ ନାହିଁ। ବହୁତ ପଇସା ମାନେ ଅନ୍ନେସେସରି ଯୋଉଟା ଆବଶ୍ୟକ ନାହିଁ ସେ ହରେଇଛି। ମୁଁ ଏବେ ତ ନାଇଁ, କହୁଛି ଚାରିଟି ଗୋଟେ ଯଦି ଭିତରେ ଯଦି ଚାରିଟି ତମେ ଚାହୁଁଛ TV ବାଲା ବସିଛନ୍ତି। ପ୍ରୋଜେକ୍ଟ କର, ଗୋଟେ ବଡ଼ ସ୍କୁଲ କର, ଯାଇକି କେନ୍ଦ୍ର ନା, ସିଏ ତ ଅନୁଭବ କରିପାରୁନାହାନ୍ତି ନା। ଆପଣ ଯେଉଁ କହୁଛନ୍ତି ଅନ୍ନେସେସରି, ଯେଉଁ ୱାର୍ଡଟି କହିଲେ, ସିଏ ତ ଅନୁଭବ କରିପାରୁନାହାନ୍ତି ଅନ୍ନେସେସରି ନା, ଅସୁବିଧା ତ ସେଇଠି। ଅନ୍ନେସେସରି ସେ ତ ଅନୁଭବ ନ କରିବ, କାଲି ପଇସା ନଥିବ। ସେ ତ ସେ କାଲି କ'ଣ ପଇସା ଥିବ ଯେତିକି କି? ମୁଁ ଶୁଣି ସାରିଲା ପରେ ମୁଁ ପଚାରୁଛି ଏଇ ଜିନିଷଟାକୁ। ପ୍ରତ୍ୟେକ ଲୋକ ଆଗେ ତା ପରିବାରଟାକୁ ଯଦି ଶାନ୍ତିରେ ରଖିପାରିଲା, ତାପରେ ବାହାର ଲୋକ କିଏ କ'ଣ କହିଲା ନ କହିଲା। ପରିବାର କଥା, ଶାନ୍ତି ଅଶାନ୍ତି କଥା କହୁନି। କଥା ହେଉଛି ମୁଁ ପରିବାରକୁ କଣ୍ଟାମାନେ ପରିବାର ସହିତ ବୁଲିଯିବି ବୋଲି ସେ ଜିନିଷ କହୁଥିଲେ ଯେ ମୁଁ ପରିବାର ଭିତରେ ବ୍ୟକ୍ତି କେନ୍ଦ୍ରିକ ହେଇଯିବି ନା ନା, ବ୍ୟକ୍ତି କେନ୍ଦ୍ରିକ ସାର୍ ନୁହଁ। ଶୁଣନ୍ତୁ, ମୋର ଇନକମ୍ ହିସାବରେ ମୁଁ ଯଦି ଆଜି ଅଧିକା ଖର୍ଚ୍ଚ କରି କରିକା ଯିବି, ବର୍ତ୍ତମାନ ରିଟାୟାର୍ଡ ହେଇଗଲାଣି, ସେତେବେଳେ ରିଟାୟାର୍ଡ ହେଇନଥିଲେ, ପଇସା ଆସୁଥିଲା, ବର୍ତ୍ତମାନ ରିଟାୟାର୍ଡ ହେଇଗଲାଣି, ସୀମିତ ହିସାବରେ ନ ରଖିଲେ ଭବିଷ୍ୟତ ତ ଅସୁବିଧା ହେଇଯିବ। ସେ ଅର୍ଥନୀତି ବାବଦରେ ମୁଁ ଗୋଟେ କଥା କହିବାକୁ ଚାହେଁ। ଆଜ୍ଞା। ଆରମ୍ଭରୁ ବହୁତ ସମୟରେ ମୁଁ ଅନୁଭବ କରିଛି, poverty and richness to me it is a state of mind। ଧନୀ ଅବସ୍ଥା ଆଉ ନିର୍ଦ୍ଧନୀ ଅବସ୍ଥା, ପଭର୍ଟି ହେଉଛି ନିର୍ଦ୍ଧନୀ ଅବସ୍ଥା, ଧନୀ ଅବସ୍ଥା ହେଉଛି ପଇସା ଅଧିକା। ଆଜ୍ଞା। ସେଇଟା ମୋ ପାଇଁ କିଛି ନୁହେଁ। Poverty and richness to me, it is a state of mind. ଗୋଟେ ମାନସିକ ଅବସ୍ଥା। ମୋର ଭାଇମାନେ ବହୁ ବହୁ କୋଟି କୋଟି, 120 କୋଟି ଟଙ୍କା ମାଲିକ। ସେମାନଙ୍କୁ ମୁଁ କହିଥାଏ, ତମେ ବଡ଼ ବଡ଼ କାଙ୍ଗାଳିଆ, ତମର ଆହୁରି ପଇସା ଦରକାର। ମୋର ପଇସା ଶେଷ ହେଲା ପରେ ମୁଁ ତାକୁ ସାରେ। ଯଦି ନଥାଏ, ମୁଁ ପାଣି 2 ଲିଟର ପିଇକି ଶୁଏ। ନା, ମତେ ଗୋଟେ, ତମେ ଲିଟରେଚର ପଢିଛ, ଲେକ୍ଚର, ଗରିବ ଆଉ ଦାରିଦ୍ର୍ୟ ଭିତରେ ତଫାତ ମତେ କହିବ। ଗରିବୀ ଗରିବ କଣ ଆଉ ଗରିବୀ, ମୁଁ ମନରେ ଧନୀ। ଜଣେ ଗରିବ ହେଇପାରେ, କିନ୍ତୁ ସିଏ ଯଦି ସମ୍ରାଟ, ମୋ ଭଳି ମନରେ ଯଦି ସିଏ ସମ୍ରାଟ ଅଛି, ସିଏ ସମ୍ରାଟ। ପଇସା ମୋଟେ ଏକ କାରଣ ନୁହେଁ। ପଇସା ପଛରେ ମୁଁ ଗୋଡ଼ାଏ ନାହିଁ, ପଇସା ମୋ ପଛରେ ଗୋଡ଼ାଏ। ମାନେ ପଇସା ଗୋଡୁଥିଲା କେମିତି? ଲେକ୍ଚର ଥିଲ? ନା। ଆଉ କେମିତି? ଲେକ୍ଚର ଯେତେବେଳେ ନଥିଲି, 500 ଟଙ୍କା ଦରମା, ତଥାପି ମୋର ହଜାର ହଜାର, ଲକ୍ଷ ଟଙ୍କା ଖର୍ଚ୍ଚ କରୁଥିଲି। କୋଉଠି? କୋଉଠି ହୁକ ପକେଇ ଦିଏ, ଯୋଉଠି ବେଶୀ ନାଇଁ ନାଇଁ, ପତ୍ର ଆଣୁଥିଲ କୋଉଠି? ସେଠି ତମେ ହୁକ ଜବରଦସ୍ତ କହିବ ମୁଁ ଖର୍ଚ୍ଚ କେତେବେଳେ ଭାଇ। ତେଣୁ ସେତେବେଳେ ବାପା ଦାଦା ଦେଇଥିଲେ। ହଁ। ତମେ ତ ପ୍ରପର କରି ଖୋଲନି। ନା ନା, ମୁଁ ଛାଡ଼ନ୍ତୁ ସାର୍, ଆଲୋଚନା କଲେ ବହୁତ କିଛି ହବ। କଥାଟା ପ୍ରଶ୍ନ ଅଛି ନା, ଗରିବ କଣ, ଦରିଦ୍ର କଣ? ନା, ସିଏ ତ ଭିନ୍ନ ଧରଣର ପ୍ରଶ୍ନ। ନା, କଣ ଗରିବ ଉତ୍ତର? ଗରିବୀ ଆଉ ଦରିଦ୍ରତା ସମାନ ଜିନିଷ, ସେଥିରେ ଇଣ୍ଟରପ୍ରିଟେସନ ଅଲଗା ସମାଧାନ କିଛି ନାହିଁ। ଏଇଆ। ହଁ। ଗରିବ ଆଉ ଦରିଦ୍ର ଗୋଟେ Poverty and richness. ତାହେଲେ ଗୋଟେ ୱାର୍ଡ ବ୍ୟବହାର ହୁଅନ୍ତା। ନା ନା, ଆମ ଭାଷାରେ ସେଇ ଭାଷାର ଭିନ୍ନତା ଅଛି। ମୋ କଥା ସେମିତି ଇଣ୍ଟରପ୍ରିଟେସନ କରିଦେଲେ ଅଲଗା ହେଇପାରେ, କିନ୍ତୁ ଭାଷାର ଭିନ୍ନତା ଥାଏ ଥାଇପାରେ। ସାହିତ୍ୟ ବ୍ୟବହାର କରିବ। ହଁ ହଁ, ବ୍ୟବହାର କରିବା। ଗରିବ ଆଉ ଦରିଦ୍ରତା। ଗରିବ, ଜଣେ ଗରିବ ଦରିଦ୍ରତା ସମାନ ଜିନିଷ। ଗୋଟେ ଗରିବ ଦାରିଦ୍ରତା ନଥାଏ, ଅର୍ଥାତ୍ ମୁଁ ମୋର ଭାତ ଶାଗ ଖାଇକି ମୁଁ ଚଳିଯାଉଛି। ମୋ ଉପରେ ଦାରିଦ୍ରତା ନାହିଁ, ମୁଁ କାହାକୁ ମାଗୁନି। ହଁ, ସେଇ କଥା। କଥା ହେଉଛି, ଆଉ ଦାରିଦ୍ରତା ଅର୍ଥ ହେଉଛି ମୋ ପାଖରେ ସବୁ ଥାଇକି ପୁଣି ମୋର ଆବଶ୍ୟକ ଅଛି। ହଁ, ସେଇଟା। ତାମାନେ ଏଠି ବର୍ତ୍ତମାନ ମାନସିକ ସ୍ତରରେ ବର୍ତ୍ତମାନ ଯୋଉ ଦାରିଦ୍ର୍ୟ। ଗରିବ ବୋଲି କହିକି ଯେତିକି ପଇସା ସରକାର କରୁଛି, ସରକାର ଯିଏ କରୁଛି, ତା ଭିତରେ ଦାରିଦ୍ରତା ଅଛି ନା ନାହିଁ? ଯେ ମୁଁ ଆଜି 500 କୋଟି ରଖିଛି, ତାପରେ ମୁଁ କେତେଟା କୋଟି ରଖିବି, ଦାରିଦ୍ରତା ତା ପାଖରେ। ଆମର ଯୋଉ ଟପିକ ଥିଲା ସାର୍, ସାର୍, ଯୋଉ ଟପିକ ଥିଲା ଶୁଣନ୍ତୁ। ଆପଣ 36 ବର୍ଷ ପରେ ଆଜି ଗୋଟେ ଯେମିତି ଅଧିକା ପଇସା ଖର୍ଚ୍ଚ କରୁଛନ୍ତି ମ୍ୟାରେଜ ଆନିଭର୍ସରୀ। ଆଗରୁ ଆପଣ କରନ୍ତି, ମୁଁ ମନା କରୁନି ଖର୍ଚ୍ଚ କରୁନି, କିନ୍ତୁ ଆଜି ଆପଣ ସେଇଟା ବୁଝନ୍ତୁ। ମତେ ଦେଖିବା ତା ହାତରେ ହଁ। ବର୍ତ୍ତମାନ 2 ଲକ୍ଷ। ଆଜି ଆପଣ ମତେ ସେଇଟା ବୁଝନ୍ତୁ। ଆପଣ ଜଣେ ଭାବି ନିଅନ୍ତୁ, ଆଜି ଆପଣଙ୍କର ଭାଉଜଙ୍କୁ ଦ୍ୱିତୀୟ ମ୍ୟାରେଜ ହେଲା, ତେଣୁକରି ଆ ପରଟା ଆପଣ କିନ୍ତୁ ଖୁସିରେ ରଖିବେ, ସେଇଟା ଆପଣଙ୍କର ଦାୟିତ୍ୱ। ଏଇଟା ପ୍ରଶ୍ନ କହୁଛି। 10 ଲକ୍ଷରୁ ଉର୍ଦ୍ଧ୍ୱ। 10 ଲକ୍ଷ ଆକୁ କଣ ଆବଶ୍ୟକ ଅଛି? ସେଇ